କାଲି 5:30ରେ ଭୋର 5:30ରେ ଇଏ ଧାମରା ଛୁଇଁବ ଏବଂ ଧାମରାରୁ ବାଲେଶ୍ୱର ଇଏ ଯେଉଁ ଏରିଆ ଅଛି ତାକୁ ଅତିକ୍ରମ କରିବ, ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିଯିବ ଏବଂ ଏହି ସମୟରେ ପବନର ବେଗ 155-165 କିଲୋମିଟର ଏବଂ ମ୍ୟାକ୍ସିମମ୍ 185 କିଲୋମିଟର ପର୍ଯ୍ୟନ୍ତ ଯିବ, ଯେଉଁ କଥା IMD ପ୍ରେଡିକ୍ଟ କରୁଛି ଏବଂ IMDର ମୁଖ୍ୟ ଯିଏ ଅଛନ୍ତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଅର୍ଗସକୁ ଯେଉଁ ଇଣ୍ଟରଭ୍ୟୁ ଦେଉଥିଲେ, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ, ସେ କଥା ଏ କଥା କହିଲେ ଏବଂ 4 ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭାବିତ ହେବ। ଜୁଆରର ଉଚ୍ଚତା ଜୁଆର 2-4 ମିଟର ହେବ ବାଲେଶ୍ୱର ଆଉ ଭଦ୍ରକରେ, ଜଗତସିଂହପୁର କେନ୍ଦ୍ରାପଡ଼ାରେ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ଏବଂ ବଡ଼ କଥା ହେଉଛି ଯେ ଯେଉଁଠି ହିଟ୍ କରିବ ତାର ରାଇଟ୍ ସାଇଡ୍ ବେଶୀ ଆଫେକ୍ଟ କରେ ବୋଲି ଏକଥା ବି କହୁଛନ୍ତି IMD, ଏ କଥା କହୁଛି ଏବଂ ବାଲେଶ୍ୱର ଭଦ୍ରକ ବିଶେଷ ଭାବେ ପ୍ରଭାବିତ ହେବ। ଇଏ ଧାମରା ଏବଂ ବାଲେଶ୍ୱର ଏଇ କୋଷ୍ଟାଲ ଭିତରେ ହିଟ୍ ହେବ ଏବଂ ଲ୍ୟାଣ୍ଡଫଲ୍ କରିବ, ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଏବଂ ଏକଥା ହେଉଛି ଯେ ଯେଉଁଭଳି ଭାବେ ଇଏ ଆମେ ଦେଖାଉଥିଲୁ ଆପଣଙ୍କୁ ଗ୍ରାଫିକାଲି ଯେ କେଉଁ କେଉଁ ଜିଲ୍ଲା ଏବଂ ଏଇ ଯେଉଁ ଜିଲ୍ଲା ଆପଣଙ୍କୁ ଦେଖାଯାଉଛି ଯେ ଭଦ୍ରକ ବାଲେଶ୍ୱର ଏସବୁ ପ୍ରଭାବିତ ହେବ ଏବଂ ଇଏ ଆମେ ଆପଣଙ୍କୁ ଗ୍ରାଫିକାଲି ପ୍ରେଜେଣ୍ଟ କରିକି ଦେଖାଉଥିଲୁ ଯେ କିଭଳି ଆସୁଛି। Windy.com କ'ଣ କହୁଛି, IMDର ପ୍ରେଡିକ୍ସନ୍ କ'ଣ କହୁଛି, କେଉଁ କେଉଁ ଜିଲ୍ଲାରେ କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟାକୁ ଆମେ ଏଇଥିପାଇଁ ସରଳ ଭାଷାରେ ଆପଣଙ୍କୁ ଦେଖାଉଛୁ, ଆପଣ ବୁଝିପାରିବେ ଏବଂ ଆପଣ ସୁରକ୍ଷିତ ରୁହନ୍ତୁ। ଯାହା ଡୁଜ୍ ଆଣ୍ଡ ଡୋଣ୍ଟ ଅଛି ତାକୁ କ'ଣ କରିବେ କ'ଣ ନ କରିବେ ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆମେ ଦେଖାଉଛୁ ରାଜ୍ୟ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବ, ପୁରୀଠୁ ଆରମ୍ଭ କରିକି ସେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଠୁ ଆମ ରିପୋର୍ଟରମାନେ ସଜାଗ ଅଛନ୍ତି। ସେମାନେ ପ୍ରତିଟି ଖବରକୁ, ଅପଡେଟ୍କୁ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ଆମେ ଆପଣଙ୍କୁ ଅପଡେଟ୍ ଖବର ଦେଉଛୁ।